ଓଡ଼ିଆ ଟୁନ୍। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ଦୁଇଟି ରାଣୀ ଥିଲେ, ବଡ଼ ରାଣୀ ଓ ସାନ ରାଣୀ। ବଡ଼ ରାଣୀର ଶ୍ରାବଣୀ ନାମରେ ଗୋଟିଏ ଝିଅ ଓ ସାନ ରାଣୀର ବୈଶାଖୀ ନାମରେ ଗୋଟିଏ ଝିଅ ଥିଲା। ରାଜା ବଡ଼ ରାଣୀ ଅପେକ୍ଷା ସାନ ରାଣୀକୁ ବେଶୀ ଭଲ ପାଉଥିଲେ, ଆଉ ବଡ଼ ରାଣୀକୁ ରାଜମହଲ ବାହାରେ ଥିବା ଗୋଟିଏ ଛୋଟିଆ କୁଡ଼ିଆରେ ରଖୁଥିଲେ। ବଡ଼ ରାଣୀ ଓ ତାଙ୍କ ଝିଅ ରାଜମହଲରେ ଚାକରାଣୀ ଭଳି ଖଟୁଥିଲେ। ରାଜାଙ୍କର ଗୋଟିଏ ଧାନ କ୍ଷେତଟିଏ ଥିଲା। ବାଇ ଚଢ଼େଇମାନେ ଧାନ କ୍ଷେତକୁ ନଷ୍ଟ କରିଦେଉଥିବାରୁ ରାଜା ଶ୍ରାବଣୀକୁ ଧାନ କ୍ଷେତ ଜଗିବା ପାଇଁ ପଠାଇ ଦେଉଥିଲେ। ଶ୍ରାବଣୀ ପ୍ରତିଦିନ ଧାନ କ୍ଷେତକୁ ଯାଇ ବାଇ ଚଢ଼େଇମାନଙ୍କୁ ଘଉଡ଼ାଇବା ପାଇଁ ହୋରେ ବାଇଆ ହୋ କହିବା ମାତ୍ରେ ବଣ ଭିତରୁ ଅଜଣା ଶବ୍ଦଟିଏ ଶୁଭେ, ତୁ ମୋତେ ବାହା ହ। ଏହା ପ୍ରତିଦିନ ଘଟେ। ଦିନେ ସେ ତା ମାଆକୁ କ୍ଷେତରେ ଘଟୁଥିବା ଘଟଣା ସବୁ କହିଲା। ମା, ମୁଁ ପ୍ରତିଦିନ ଧାନ କ୍ଷେତରୁ ବାଇ ଚଢ଼େଇମାନଙ୍କୁ ଘଉଡ଼ାଇବା ପାଇଁ ଯେତେବେଳେ କୁହେ ହୋରେ ବାଇଆ ହୋ, ବଣ ଭିତରୁ କେହି ଜଣେ କୁହେ ତୁ ମୋତେ ବାହା ହ। ଏହା ଶୁଣି ବଡ଼ ରାଣୀ କହିଲେ, ଠିକ୍ ଅଛି, ତୁ ଗୋଟେ କାମ କରିବୁ। ସେ ଯେତେବେଳେ କହିବ ତୁ ମୋତେ ବାହା ହ, ତୁ କହିବୁ ଯଦି ମୋତେ ବାହା ହବ ଆମ ଦୁଆରେ ଆସି ଠିଆ ହ। ଶ୍ରାବଣୀ ଠିକ୍ ସେଇଆ କଲା। ହୋରେ ବାଇଆ ହୋ କହିବା ମାତ୍ରେ ବଣ ଭିତରୁ ଶୁଭିଲା, ତୁ ମୋତେ ବାହା ହ। ଏହା ଶୁଣି ଶ୍ରାବଣୀ ତା ମା କହିବା ଅନୁସାରେ କହିବାକୁ ଲାଗିଲା, ଯଦି ମୋତେ ବାହା ହବ ଆମ ଦୁଆରେ ଆସି ଠିଆ ହ। ତା ପରଦିନ ସକାଳେ ଯେତେବେଳେ ବଡ଼ ରାଣୀ ଓ ଶ୍ରାବଣୀ ନିଦରୁ ଉଠି କବାଟ ଖୋଲିଲେ, ସେତେବେଳେ ଦେଖିଲେ ଗୋଟିଏ ବଡ଼ ଅଜଗର ସାପଟିଏ ଦୁଆର ମୁହଁରେ ଶୋଇ ରହିଛି। ଏହା ଦେଖି ସେମାନେ ଡରରେ ବଡ଼ ପାଟିରେ ଚିତ୍କାର କଲେ, ବଞ୍ଚାଅ ବଞ୍ଚାଅ, ଗୋଟିଏ ଅଜଗର ସାପ ଆମ ଘର ଭିତରକୁ ପଶି ଆସିଛି। ବଡ଼ ରାଣୀ ଓ ତାଙ୍କ ଝିଅର ଚିତ୍କାର ଶୁଣି ସମସ୍ତେ ସେଠାରେ ରୁଣ୍ଡ ହୋଇଗଲେ। ସେତିକି ବେଳେ ଅଜଗର ସାପଟି କହିବାକୁ ଲାଗିଲା, ମୋତେ ଡରନି, ମୁଁ କାହାର କ୍ଷତି କରିବାକୁ ଆସିନି। ଧାନ କ୍ଷେତରେ ଘଟିଥିବା ସବୁ ଘଟଣା କହିବାକୁ ଲାଗିଲା। ବିବାହ ପାଇଁ ମୁଁ ଏଠାକୁ ଆସିଛି। ସାପଟିକୁ ମଣିଷ ଭଳି କଥା କହୁଥିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଗୋଟିଏ ସାପ ସହିତ ମୁଁ ମୋ ଝିଅକୁ ବିବାହ କେମିତି ଦେବି? ସାନ ରାଣୀ କିନ୍ତୁ ବଡ଼ ରାଣୀ ଓ ତା ଝିଅକୁ ମୋଟେ ପସନ୍ଦ କରୁନଥିଲା। ତାଙ୍କୁ ନିଜ ଶତ୍ରୁ ଭଳି ଦେଖୁଥିଲା। ବଡ଼ ରାଣୀର କଥା ଶୁଣି ସାନ ରାଣୀ କହିଲା, ତୁମେ ହେଉଛ ବଡ଼ ରାଣୀ, ସାପ ହେଉ କି ବାଘ, କଥା ଦେଇଛ ଯେତେବେଳେ ବାହା ଦେବାକୁ ବାଧ୍ୟ। ରାଜା ମଧ୍ୟ ସାନ ରାଣୀର କଥାରେ ଏକମତ ହେଲେ। ଅଜଗର ସାପ ସହିତ ଝିଅର ବାହାଘର ହେଲା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।